ତ ସାଙ୍ଗମାନେ, ଏଇ ଚୋର ମୋବାଇଲ ନେଇକି ତିନୋଟି କାମ କରିବା ପାଇଁ ଚେଷ୍ଟା କରିବ। ନମ୍ବର 1, ସେ ମୋବାଇଲଟିକୁ ସୁଇଚ୍ ଅଫ୍ କରିବା ପାଇଁ ଚେଷ୍ଟା କରିବ। ନମ୍ବର 2, ସେ ଫ୍ଲାଇଟ୍ ମୋଡ଼ ଅନ୍ କରିବା ପାଇଁ ଚେଷ୍ଟା କରିବ। ନମ୍ବର 3, ଆଉ ସେ ସିମ୍ କାଢ଼ିବାକୁ ଚେଷ୍ଟା କରିବ। ଆଉ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ତିନୋଟି ଉପାୟ କହିବାକୁ ଚାହୁଁଛି। ମୋର ଏଇ ତିନୋଟି ଉପାୟ ଯଦି ଆପଣମାନେ ଦେଖିବେ, ବୁଝିବେ, ୟୁଜ୍ କରିବେ, ତାହେଲେ ଆପଣଙ୍କ ମୋବାଇଲ ନିଶ୍ଚୟ ମିଳିବ। ତ ନମସ୍କାର ଦୋସ୍ତ, ମୁଁ ପ୍ରଦୀପ ମାଝୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମାଝୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ନୂଆରେ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଚାଲ, ଭିଡ଼ିଓକୁ ଆରମ୍ଭ କରିବା। ତ ଦୋସ୍ତ, ନମ୍ବର 1, ଆପଣମାନଙ୍କୁ କହିଥିଲି ଚୋରଟା ମୋବାଇଲ ନେଲା ପରେ ମୋବାଇଲଟିକୁ ସୁଇଚ୍ ଅଫ୍ କରିବା ପାଇଁ ଚେଷ୍ଟା କରିବ। ଆଉ ଆପଣମାନଙ୍କୁ କହିବି ସେ ଉପାୟ, ଯାହାକି ସେ ଚୋର ସୁଇଚ୍ ଅଫ୍ କରିପାରିବନି। ସୁଇଚ୍ ଅଫ୍ କଲେ ବି ପାସୱାର୍ଡ଼ ଦେଖାଇବ। ସେଟା ପାଇଁ କ'ଣ କରିବାକୁ ପଡ଼ିବ, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଇ ସେଟିଂ ମାନଙ୍କୁ ଯାଆନ୍ତୁ ଆଉ ଏଇଠି ଯେଉଁଟା ଯେଉଁଟା କ୍ଲିକ୍ କରୁଛନ୍ତି, ସେ ଅନୁସାରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କ ମୋବାଇଲକୁ କିଏ ସୁଇଚ୍ ଅଫ୍ କରିପାରିବ ନାହିଁ। ଆଉ ନମ୍ବର 2, ସେ ଚୋରଟା ସୁଇଚ୍ ଅଫ୍ ହେଉନି ବୋଲିକି ଫ୍ଲାଇଟ୍ ମୋଡ଼ ଅନ୍ କରିବା ପାଇଁ ଚେଷ୍ଟା କରିବ ଆଉ ସେଇଟା ବି ହେବନି। କେମିତି, ତାର ଉପାୟ ବି କହୁଛି, ଚାଲ। ତ ସାଙ୍ଗମାନେ, ମୋବାଇଲର ସେଟିଂକୁ ଯାଆନ୍ତୁ ଆଉ ଯାଇକରି ଏଇଠି ଯେଉଁ ଗୁଡ଼ାକ କ୍ଲିକ୍ କରୁଛନ୍ତି, ସେଇ ସବୁ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର ମୋବାଇଲକୁ କିଏ ବି ଆପଣଙ୍କ ବିନା ଫ୍ଲାଇଟ୍ ମୋଡ଼ ଅନ୍ କରିପାରିବେ ନାହିଁ। କେବଳ ଆପଣ ହିଁ ଅନ୍ କରିପାରିବେ। ତ ନମ୍ବର 3, ସେ ଚୋରଟା ଦୁଇଟା କାମ କଲା ପରେ ବି ଯଦି ହଉନି, ତାହେଲେ ସେ ଶେଷରେ ସେ ସିମ୍ଟାକୁ କାଢ଼ିକି ଫିଙ୍ଗିବା ପାଇଁ ଚେଷ୍ଟା କରିବ। ଓକେ, ସିମ୍ କାଢ଼ିକି ଫିଙ୍ଗନ୍ତୁ, ସେ ଫିଙ୍ଗି ପାରିବ, ହେଲେ ଲୋକେସନ୍ଟା ଚେଞ୍ଜ ହେବ ନାହିଁ, ରହିବ। ସେ ସିମ୍ କାଢ଼ିଲା ପରେ ବି ଲୋକେସନ୍ କେବେ ଚେଞ୍ଜ ହେବ ନାହିଁ, ସେମିତି ହିଁ ଥିବ। ସେ ଭାବୁଥିବ ମୁଁ ସିମ୍ କାଢ଼ି ଦେଇଛି, ଲୋକେସନ୍ ସବୁ କ୍ୟାନସଲ୍ ହେଇଯାଇଛି ବୋଲିକି। ବଟ୍ ସେ ଚୋର ଜାଣିନି ସେ ମୋବାଇଲରେ ସେଇ ସେଟିଂ ଗୁଡ଼ାକ ଅନ୍ କରାହେଇଛି ବୋଲିକି। ତ ଚାଲ, କେମିତିକା ସେଟିଂ ଆପଣମାନଙ୍କୁ ଦେଖେଇବି ଆଉ କହିବି। ତ ସାଙ୍ଗମାନେ, ଏଇଟାକୁ ଭଲସେ ଦେଖନ୍ତୁ ଆଉ ସେଟିଂକୁ ଯାଇକରି ଏଇସବୁ ନିହାତି ଅନ୍ କରନ୍ତୁ। ଯଦି ଅନ୍ କରିବେନି, ଆପଣଙ୍କର ମୋବାଇଲ ଗଲା, ଯେମିତି ହେଲେ ବି ବାସିଯିବ ଆଜ୍ଞା। ଆଉ ଏଇସବୁ ଅନ୍ କରିଲେ ଲୋକେସନ୍ ଅନ୍ ହେଇଯିବ ଆଉ ସେମାନେ ସିମ୍ କାଢ଼ିକି ଫିଙ୍ଗିଲେ ମଧ୍ୟ ଆଉ ଲୋକେସନ୍ କେବେ ଚେଞ୍ଜ ହେବ ନାହିଁ ଆଉ ସେ ଲୋକେସନ୍ ଦ୍ୱାରା ଆପଣ ସେଇ ମୋବାଇଲକୁ ପାଇପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଆଉ ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ କୁହନ୍ତୁ, ଏମିତି ସବୁ ଉପାୟ ଅଛି, କରିଚାଲ। ମୋବାଇଲ ହଜିଲେ ବି ଚିନ୍ତା ନାଇଁ କରବା। ସେ ସେଟିଂ ଯଦି ଅନ୍ କରିଛୁ, ତାହେଲେ ନିଶ୍ଚୟ ମୋବାଇଲ ମିଲବା। ଏଇସବୁ ସାଙ୍ଗସାଥିମାନଙ୍କୁ କହି ସେୟାର କରନ୍ତୁ। ଓକେ ସାଙ୍ଗମାନେ, ରହୁଛି। ଦେଖାଇବା ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର। ଏରେ ରେ, ମୋବାଇଲ ଚୋର, ଦେ ମୋର ମୋବାଇଲ।